ସେ ଆମ ଜ୍ୱଇଁ ଯେ ମରିଛନ୍ତି, ମୋ ସାନ ଭାଇ ଦୁଶାସନ ସ୍ୱାଇଁଙ୍କର ପୁଅ ଜ୍ୱଇଁ, ସେ ଆମେ ଝିଅ ବିବାହ କରିଛୁ, ଭଲ ଭାବେ କରିଥିଲୁ, ଉଚ୍ଚକୋଟୀର ବିବାହ ହେଇଛି, କୌଣସି ପ୍ରକାର ଘଟଣା ଘଟିନି, ସୁନ୍ଦର ଭାବେ ପରିବାର ଚାଲନ୍ତି, ଚଳନ୍ତି ଖୁବ୍ ଭଲ, ଜଣେ ଜିଲ୍ଲା ପରିଷଦ ଥିଲେ, ଉଚ୍ଚକୋଟୀର ଲୋକ ଥିଲେ, ସେମିତି କିଛି ଲୋନ୍ ଫୋନ୍ ବି କରିନାହାନ୍ତି, ସେମିତି କିଛି ଘଟଣା ମଧ୍ୟ ଆମ ଦୃଷ୍ଟିକୁ ଆସିନି, ଯଦି ଆସିଥାନ୍ତା ତାଙ୍କ ଶ୍ୱଶୁର ଦୁଶାସନ ସ୍ୱାଇଁ ମୁଁ ଆମେ ଅଛୁ, ତାର ମୁକାବିଲା କରିଥାନ୍ତୁ, କୌଣସି ଆମ ଦୃଷ୍ଟିକୁ ଅଣାଯାଇନି। ଉଚ୍ଚକୋଟୀର ଲୋକ ଥିଲା, ମିଳାପି ଲୋକ ଥିଲା, ଭଦ୍ର ଲୋକ ଥିଲା, ଜିଲ୍ଲା ପରିଷଦ ସଭ୍ୟ ଥିଲେ, ତାଙ୍କ ବିବାହ ଧୁମ୍ଧାମ୍ ଉପରେ କରାହେଇଥିଲା, ସୁନ୍ଦର ଭାବେ କରାହେଇଥିଲା। ଗୋଟେ ଏଭଳିଆ ଘଟଣା ଘଟିଯାଇଛି, ଆଉ ଈଶ୍ୱରଙ୍କର କ'ଣ ବରାଦ ଥିଲା, ମୋର ଗୋଟେ ସାନ ଭାଇ ବି ଗୋଟେ ଦୁର୍ଘଟଣା ଘଟେଇଦେଲେ, ଆଉ ଅତି ନିର୍ମାୟ ଲୋକ ସେ, ଅତି ଉଚ୍ଚକୋଟୀର ଲୋକ ସେ, ଜଣେ ପରୋପକାରୀ ଲୋକ ସେ, ଦୁଶାସନ ସ୍ୱାଇଁ ତାଙ୍କର କନ୍ୟାଙ୍କୁ ବିବାହ କରାଇଥିଲୁ। କି ଭିଡ଼ିଓ ଅଛି କ'ଣ ଅଛି, ଏଗୁଡ଼ା ବେକାର ଫାଲତୁ କଥା। ସେ ଯାହା ଯେତେବେଳେ ଚାହିଁଛନ୍ତି ମୋ ସାନ ଭାଇ ସହଯୋଗ କରିଛନ୍ତି, ଯେତେବେଳେ ଯେଉଁ ପ୍ରକାର ସାହାଯ୍ୟ ସେ ଚାହିଁଛନ୍ତି ତାଙ୍କୁ ସହଯୋଗ କରାଯାଇଛି। ହଠାତ୍ ଏଭଳିଆ ଗୋଟେ ଘଟଣା ଘଟିଗଲା, ଆମେ ସମସ୍ତେ ମର୍ମାହତ, ଆମ ତରଫରୁ କୌଣସି ତ୍ରୁଟି ନାହିଁ, କେବେ ବି ତ୍ରୁଟି ନାହିଁ, କୌଣସି ଅସୁବିଧା କରାଇ ଦିଆଯାଇନି, ଯେତେବେଳେ ଯାହା ଆସିଛି ତାର ମୁକାବିଲା କରାହୋଇଛି, ଯେତେବେଳେ ଫାଇନାନ୍ସ ଟ୍ରବୁଲ ହୋଇଛି ସବୁ ଦୁଶାସନ ସ୍ୱାଇଁ ମୁକାବିଲା କରିଛନ୍ତି, ଟିକିଏ ପଛେଇ ନାହାନ୍ତି, କୌଣସି ଅସୁବିଧା କରିନାହାନ୍ତି। କିଛି ଯଦି କିଏ ଥାଇପାରେ ଆମେ କହିପାରିବୁନି, କିନ୍ତୁ ପରିବାର ଥରୁ, ଶ୍ୱଶୁରଙ୍କ ତରଫରୁ, ଦୁଶାସନ ସ୍ୱାଇଁଙ୍କ ତରଫରୁ କୌଣସି ଅସୁବିଧା କେବେ ସୃଷ୍ଟି କରାଯାଇନି, ଯାହା ଯେତେବେଳେ ଚାହିଁଛନ୍ତି, ଫାଇନାନ୍ସ ଅସୁବିଧାଠୁ ଭଲ ମନ୍ଦଠୁ ତାର ସବୁ ମୁକାବିଲା ଦୁଶାସନ ସ୍ୱାଇଁ କରିଆସିଛନ୍ତି। ଅତି ଦୁଃଖର ବିଷୟ, ଦାରୁଣ ଦୁଃଖ, ଯାହା ହଉ ସେ ତ ଗଲେଣି, ତାଙ୍କ ଆତ୍ମାର ସଦ୍ଗତି ହେଉ, ଏହା ଈଶ୍ୱରଙ୍କ ପାଖେ ପ୍ରାର୍ଥନା।